ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହାଏ ଫ୍ରେଣ୍ଡସ୍, ମୁଁ ବଚ୍ଚନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜି ଏକ ନୂଆ କବିତା ଶୁଣିବା, ଯାହାର ଶୀର୍ଷକ ହେଉଛି ଫୁଲ। ଚାଲନ୍ତୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଏକ ସୁନ୍ଦର କବିତା ଶୁଣିବା। ଦର୍ଶକ ବନ୍ଧୁ, ହଳଦିଆ ରଙ୍ଗ ଏ ନୁହଁଇ ମାଲୋ, ଏ ତ ବଗିଚାର ଫୁଲ। ଠାକୁର ପୂଜାରେ ଲାଗଇ ମାଲୋ, ଭରଇ ଭକତ କୂଳ। ହଳଦିଆ ରଙ୍ଗ ଏ ନୁହଁଇ ମାଲୋ, ଏ ତ ବଗିଚାର ଫୁଲ। ଠାକୁର ପୂଜାରେ ଲାଗଇ ମାଲୋ, ଭରଇ ଭକତି କୂଳ। ଦର୍ଶକ ବନ୍ଧୁ, ସୁନା ପରି ଏହି ଦିଶଇ ମାଲୋ, ଝଳମଳ କରେ ଦେହ। ଦେବତା ଚରଣେ ଦେଲେ ଆକୁ ମାଲୋ, ମନରେ ଆସଇ ସ୍ନେହ। ସୁନା ପରି ଏହି ଦିଶଇ ମାଲୋ, ଝଳମଳ କରେ ଦେହ। ଦେବତା ଚରଣେ ଦେଲେ ଆକୁ ମାଲୋ, ମନରେ ଆସଇ ସ୍ନେହ। ବାସ୍ତବରେ ଦର୍ଶକ ବନ୍ଧୁ, ପ୍ରକୃତିର ଏହି ହଳଦିଆ ଫୁଲ ଅତ୍ୟନ୍ତ ଲୋଭନୀୟ। ସୁଗନ୍ଧ ଧାରା ଏ ନୁହଁଇ ମାଲୋ, ଏହି ତ ଫୁଲର ଦାନ। ଠାକୁର ଚରଣେ ଅର୍ପିଲେ ମାଲୋ, ମିଲେ ଆଶିଷ ମହାନ। ସୁଗନ୍ଧ ଧାରାଏ ନୁହଁଇ ମାଲୋ, ଏହି ତ ଫୁଲର ଦାନ। ଠାକୁର ଚରଣେ ଅର୍ପିଲେ ମାଲୋ, ମିଳେ ଆଶିଷ ମହାନ। ହଳଦିଆ ଫୁଲ ଏ ନୁହଁଇ ମାଲୋ, ଏହି ତ ପ୍ରେମର ଚିହ୍ନ। ବଗିଚା ଭରଇ ହସଇ ମାଲୋ, ସଜେ ପ୍ରକୃତି ଭୁବନ। ହଳଦିଆ ଫୁଲ ଏ ନୁହଁଇ ମାଲୋ, ଏହି ତ ପ୍ରେମର ଚିହ୍ନ। ବଗିଚା ଭରଇ ହସଇ ମାଲୋ, ସାଜେ ପ୍ରକୃତି ଭୁବନ। ଦର୍ଶକ ବନ୍ଧୁ, ବଗିଚା ମଝିରେ ହଳଦିଆ ଫୁଲ ସୁନା ପରି ଦେଖାଯାଏ। ତାର ଏହି ଅମୂଲ୍ୟ ରୂପ ସକାଳର ସୂର୍ଯ୍ୟ କିରଣ ତା ଉପରେ ପଡ଼ିଲେ ଝଳମଳ ଦେଖାଯାଏ। ହଳଦିଆ ଫୁଲ କେବଳ ଏକ ଫୁଲ ନୁହେଁ, ଏ ହେଉଛି ପ୍ରେମର ଚିହ୍ନ। ଭଗବାନଙ୍କ ଚରଣରେ ଏହାକୁ ଅର୍ପଣ କଲେ କୋଟି କୋଟି ଆଶିଷ ମିଳିଥାଏ। ଦର୍ଶକ ବନ୍ଧୁ, ସୁନାର ଚମକ ଏ ନୁହଁ ମାଲୋ, ଏହି ତ ଫୁଲର ରୂପ। ସକାଳ ପବନେ ଦୋଳଇ ମାଲୋ, ଦେଖି ହସେ ସବୁ ଲୋକ। ସୁନାର ଚମକ ଏ ନୁହଁ ମାଲୋ, ଏହି ତ ଫୁଲର ରୂପ। ସକାଳ ପବନେ ଦୁଳଇ ମାଲୋ, ଦେଖି ହସେ ସବୁ ଲୋକ। ଦର୍ଶକ ବନ୍ଧୁ, ସକାଳର ପବନରେ ଏହା ଦୋହଳି ଦୋହଳି ପ୍ରାକୃତିକ ଶୋଭାକୁ ବଢ଼ାଇଥାଏ। ସାଙ୍ଗମାନେ, ଏ ଛୋଟ କବିତାକୁ ମୁଁ ନିଜ ସ୍ୱରରେ ଆବୃତ୍ତି କରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଆପଣଙ୍କୁ ଏ କବିତା ଭଲ ଲାଗିଲା, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ କି ଏ ଭିଡ଼ିଓ କେମିତି ଲାଗିଲା। ଧନ୍ୟବାଦ। ତାହେଲେ ରହୁଛି ସାଙ୍ଗମାନେ।